ଆଜ୍ଞା ସରକାର ମାତ୍ର ଏବେ କହିଛନ୍ତି ମୁଁ ନୂଆ ନିୟମ ବାହାର କରିଛନ୍ତି ହଁ କି ଯେଉଁମାନେ ବି ସରକାରୀ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନେ ନିଜର ସମ୍ପତ୍ତି ଆଜ୍ଞା କେତେ ଅଛି କେତେ ଜମିବାଡ଼ି ରଖିଛନ୍ତି କେତେ ଟଙ୍କା ପଇସା ରଖିଛନ୍ତି କେତେ ସୁନା ରଖିଛନ୍ତି ସବୁର ତାଲିକା ସରକାରଙ୍କ ପାଖରେ ପଇଠ କରିବେ ବୋଲି ହଁ କିନ୍ତୁ ସେଇଟା ଖାଲି ମାତ୍ର କାଗଜପତ୍ରରେ ସେଇଟା ମନ୍ତ୍ରୀ ହୁଅନ୍ତୁ ଯନ୍ତ୍ରୀ ହୁଅନ୍ତୁ ବଡ଼ ଅଫିସର ହୁଅନ୍ତୁ ଯିଏ ବି ଆକା ହୁଅନ୍ତୁ ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି କିନ୍ତୁ ସେମାନେ କିଏ ଆକା କରନ୍ତିନି ଆର୍ ତାଠୁ ସୋନେ ପେ ସୁହାଗା ଆମର ଜଣେ ଆଜ୍ଞା ମାନେ ସରପଞ୍ଚ ଆଜ୍ଞା କହୁଛନ୍ତି ସିଏ ମୂଳରୁ ଏ କଥା ଜାଣିନାହାନ୍ତି ଶୁଣୁନାହାନ୍ତି ଆମ ପାଖକୁ ଚିଠି ଆସିନି କିନ୍ତୁ ଆସିଲେ ଆମେ ଆମର ସମ୍ପତ୍ତି ତାଲିକା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛୁ ଏଥିରେ ଜନସାଧାରଣଙ୍କର ମଧ୍ୟ ଉପକାର ହେବ ଯେହେତୁ ରାଜନୈତିକ ନେତାମାନେ କୌଣସି କରସ୍ପଣ୍ଡିଂ କରିପାରିବେ ନାହିଁ ଠିକ ଅଛି ଆପଣ ଏତେ ସହଯୋଗ କରିବେ ବଢିଆ କଥା ମୁଁ କେଉଁ ମନା କଲି ନା କିଅଣ କିନ୍ତୁ ଭିତରେ ପୁରା ଧଡ଼ ଧଡ଼ ହେଇଯାଉଥିବ ନା ଭାବୁଥିବେ ମୋର ସବୁ ସମ୍ପତ୍ତି ଜାଣିଦେବେ ଯଦି କିଅଣ ହବ କିଅଣ ପାଇଁକି ଜାଣିଦେଲେ କିଛି ନାହିଁ ଆପଣ ଦେଇଦେବେ ନା କିଅଣ କଥାଟା ହେଉଛି ଯେ ଏଇ ବର୍ଷ ଆପଣଙ୍କର ଧର ଭାବି ଦିଅନ୍ତୁ କୋଟିଏ ଟଙ୍କା ଥିବ ଠିକ ପାଞ୍ଚ ବର୍ଷ ପରେ ସେଟା 100 କୋଟିରେ ପରିଣତ ହେଇଯାଇଥିବ ସେ ପଇସା କୋଉଠୁ ଆଣନ୍ତି କ'ଣ କୋଉଠୁ ଆଣନ୍ତି ଏଇଠୁ ଖାଆନ୍ତି ଆମମାନଙ୍କୁ ମାରି ପିଟି ଆଉ କିଅଣ କିନ୍ତୁ ସତ କିଅଣ ଆପଣ ଦେଖିବେ ଯୋଉ ଜେଡ ଜୋର କହୁଛନ୍ତି ସହାୟତା ମାନେ ଆପଣ ହେଲ୍ପ କରିବେ ସାହାଯ୍ୟ କରିବେ ଏଥିରେ କୋପରେଟ୍ କରିବେ ବୋଲି ହେଲେ କରିବେ କି ନାହିଁ ମୁଁ ଜାଣିନି ଆର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସାର କହୁଛନ୍ତି ଏ ବାବଦରେ ସେ ଜାଣିନାହାନ୍ତି ଆମେ ଜଣେଇଲୁ ଦେଖିବା ଆଗକୁ ସାର୍ କରୁଛନ୍ତି କି ନାହିଁ ତାପରେ ମାତ୍ର ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତି ଆମେ ଶୁଣିଥିଲେ ଜାଣିଥିଲେ କିନ୍ତୁ ଏବେ ସୁଦ୍ଧା ବି ତ କୌଣସି କାର୍ଯ୍ୟକାରୀ ହେଇନାହିଁ ସେଟା ଗୋଟେ ଲୋକ ଦେଖାଣିଆ ବୋଧେ ହେଲା କିନ୍ତୁ ଏଇଟା ଗୋଟେ ସ୍ୱଚ୍ଛ ହେଇଥାନ୍ତା ଦୁର୍ନୀତି ବିରୋଧରେ ଏଇଟା ଭଲ ପଦକ୍ଷେପ ଏଇଟା ଦୁର୍ନୀତି ରୋକିବା ପାଇଁ ଏଇଟା ଭଲ ପଦକ୍ଷେପ ତେଣୁ ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କୌଣସି ଚିଠି ଆସିନି ବା ଆମେ କୌଣସି ରିପୋର୍ଟ ମଧ୍ୟ ଦେଇନାହୁଁ ଆଜ୍ଞା ଏ କଥାଟା 28 ଡିସେମ୍ବର 20 ଆରମ୍ଭ ହେଲାଣି ମାତ୍ର ସାର୍ ଏବେ କହିଲେଣି ମୁଁ ଜାଣିନି ଆଉ କେହି ବି ଆଜି ପର୍ଯ୍ୟନ୍ତ କରିଛନ୍ତି କି ନାହିଁ ସେ ମା ଗଙ୍ଗେଇ ଜାଣନ୍ତି ଯୋଉ ଭାଇନା କହିଲା ଶାସ୍ତ୍ର ଇଏ ସବୁ ଖାଲି ବାହାସ୍ଫୋଟ ମାରିବେ କାର୍ଯ୍ୟରେ କିଏ ଆକା କରିବେନି କରିବେନି ତାହେଲେ ନିୟମ କାଣେ ବାହାର କରୁଥିଲ କରିବନି ଯଦି କାଣେ ନିୟମ ବାହାର କରୁଥିଲ ଆରେ କରୁଛ ଯଦି ତମମାନଙ୍କୁ ଏଠାରେ କରିବାକୁ ପଡିବ ପ୍ରୁଫ ଦେବାକୁ ପଡିବ ତମର ଏତିକି ସମ୍ପତ୍ତି ଅଛି ସରକାରଙ୍କ ଚାକିରି କରିଛ ମାତ୍ର ସବୁଯାକ ତମକୁ ପଇଠ କରିବାକୁ ପଡିବ ଆହୁରି ତା ଉପରେ ଜାଣିଛନ୍ତି ଯଦି ମିଛ ସତ କହିକି ତା ଦେହରେ ଆହୁରି ଗୋଟେ କଥା ଅଛି ଆଗରୁ ଦେଖିଛ ସବୁ ପୁରା କ'ଣ କରିବେ ସବୁ ପାଠୁଆ MLA MP ଏବେ ସବୁ ଅଛନ୍ତି କିଛି ଦିନ ପୂର୍ବରୁ ଯେଉଁମାନେ ସବୁ ଆକା ଥିଲେ ତାଙ୍କର ପାଠଶାଠରେ ଏତେ ଡେଭଲପମେଣ୍ଟ ନଥିଲା ମିଛ ସତ କହିକି ଆଜ୍ଞା ସେମାନେ ପଇଠ କରିଦେଉଥିଲେ ମିଛ ସତ କହିକି ସମ୍ପତ୍ତିର ଲିଷ୍ଟ ଦେଉଥିଲେ ହେଲେ ଏବେ ଯଦି ସରକାର ଜାଣିବେ ମାନେ ସେ ନିୟମର ଲେଖା ଅଛି ବା ଯଦି ଜାଣିବେ କି ତମ ପାଠପଢ଼ାର ରିପୋର୍ଟ ହଉ ତମର ସମ୍ପତ୍ତିର ରିପୋର୍ଟ ହଉ ତମେ ଭୁଲ ଭାଲ ଦେଇଛ ତାହେଲେ ତମକୁ 6 ମାସ ଜେଲ୍ ତା ଉପରେ ଜୋରିମାନା ସତରେ ମିଳିବ ନା ମିଛୁ ଡରିବା ମୁଁ ଖାଲି ମନ ମନ ଖୁସି ହେଇଯାଉଛି ନା ଆଉ ନାଇଁ ବା ଆଉ ଜଣେ ଭାଇନା କିଏ କହିଲେଣି ଶୁଣୁନାହାନ୍ତି ନିଷ୍ପତ୍ତି ନିଆ ହେଇଛି ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଦାୟିତ୍ୱ ସେଇ ବଡ଼ ବଡ଼ ଅଧିକାରୀମାନଙ୍କ ପାଖରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ନିଷ୍ପତ୍ତି ସେମାନଙ୍କୁ ସୁହାଇବ ନାହିଁ ତେଣୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେ ନିଷ୍ପତ୍ତି ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରେ ନାହିଁ ଆଜ୍ଞା ଏଇଟା 2020 ହେଲାଣି ଆଜି ପର୍ଯ୍ୟନ୍ତ ଲାଗୁ ହେଇପାରିନି ଏବେ ଏମିତି ଜାଗ୍ରତ ହେଇକି ଗୁଡ଼ ମର୍ଣ୍ଣିଂ ହବାର କାରଣ କ'ଣଟା ମୁଁ ଜାଣିପାରୁନି ଜାଣିପାରୁଛି କହିବି ଏ ସେ ଏବେ ସବୁ ଦେଖାଉଛନ୍ତି କି ଏବେ ଇଲେକ୍ସନ୍ ପାଖକୁ ଅଛି ନା ମାତ୍ର ଲୋକମାନଙ୍କ ଆଗରେ ଯେମିତି ଜାଣିକି ଆମେ ପୁରା ସଚ୍ଚୋଟ ବିଶ୍ୱାସ କରନ୍ତୁ ଆମେ ଯେମିତିଆ କଲର୍ ଡ୍ରେସ୍ ପିନ୍ଧୁଛୁ ମାନେ ମୁଁ ନୁହଁ ଯେଉଁ ନେତା ମନ୍ତ୍ରୀମାନେ ହ୍ୱାଇଟ୍ ହ୍ୱାଇଟ୍ ହଁ ଆମେ ସେମିତି ପୁରା ହ୍ୱାଇଟ୍ ପୁରା ପୁରା ସଫା ଆମର ଦେହରେ ଧୂଳିମଳି ନାହିଁ ସେଇଟା ଦେଖାଇବା ପାଇଁ ଏତେ ସବୁ ପାଲା ବାହାର କରିଛନ୍ତି ଏଇଟା ମୁଁ କହୁନି ଆମର ମୋର ଫେଭରେଟ୍ ସୁର ସାର୍ କହୁଛନ୍ତି ଶୁଣୁନାହାନ୍ତି ତାଙ୍କରି ଚାଲିକି ଆଗ ଦିଅନ୍ତୁ 99% ପଲିଟିକାଲ ଲୋକ ଦିଅନ୍ତି ଟିକେ ଗୋପବନ୍ଧୁ ଚରିତ୍ର ଶାସ୍ତ୍ରୀ ଚରିତ୍ର ଲୋକ ଖୋଜିଥାନ୍ତି ସେଇ ଦିଅନ୍ତି ଭାଇନା କ'ଣ ପାଇଁ ସତ କଥା ଗୁଡ଼ା କହିଦେଉଛ ସତ କଥା କହ ଆଇଛ ମାତ୍ର ସତ କଥା କହିବନି ଏମିତି ହେଇପାରିବ କି ଆମର ନାନୀ ଲେଖାଶ୍ରୀ ନାନୀ କ'ଣ କହିଲେଣି ଶୁଣୁନାହାନ୍ତି ନବୀନ ବାବୁଙ୍କ ସରକାର ଏଠି ଶାସନରେ ସ୍ୱଚ୍ଛତା ଆଣିବାକୁ ତାଙ୍କର ଆନ୍ତରିକତା ନାହିଁ ଇଏ କେବଳ ନିର୍ବାଚନ ସମୟରେ ଏମିତି ଘୋଷଣା କରିକିରି ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି ବାପ ନାନୀଙ୍କୁ କହିବାକୁ କଥା କହିବ ସିଏ ପୁରା ବାଣ ମାର୍କା କଥା କହିଦେବ ବାପା ପୁରା ସେଣ୍ଟର ଉପରେ ଗାରେଇ ହେଇଯିବ ଆଉ ଜଣେ ସାର କ'ଣ କହିଲେଣି ଶୁଣନ୍ତୁ ଯେଉଁମାନେ ନିର୍ବାଚନ ଲଢୁଛନ୍ତି ହଉ କିମ୍ବା ଯେକୌଣସି ସାଧାରଣ ଲୋକ ଯଦି କେତେବେଳେ ବି କୌଣସି ଜାଗାରେ ସତ୍ୟପାଠ ଦେଉଛନ୍ତି ସତ୍ୟପାଠ ତ ସବୁବେଳେ ସତ୍ୟ ହେବା ଦରକାର ସତ୍ୟପାଠ ଯଦି ମିଛ ହବ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ
ହଉ ଆଜ୍ଞା ଦେଖାଯାଉ ଆଗକୁ ସତ ସତ ଯୋଉଟା ବି କହିଛନ୍ତି ଟିକେ ନିୟମ ଯଦି ବାହାର ବି କରିଛନ୍ତି ଇଲେକ୍ସନ ପାଇଁ ବି ହଉ ନା କାହିଁକି ଟିକେ ସତ ସାବ୍ୟସ୍ତ କଲେ ଆମେମାନେ ଚିର ଉପକୃତ ହବୁ ଆପଣମାନଙ୍କ ପାଖରେ କିନ୍ତୁ ମୁଁ ଜାଣିଛି ଆଜ୍ଞା ଏଇଟା ସତ କଥା ଆପଣମାନେ ଇଲେକ୍ସନ ପାଇଁକି ଏଇ ଯେଉଁ ସବୁ ପ୍ରହସନ ପାଲା ସବୁ କରୁଛନ୍ତି କିନ୍ତୁ ସତରେ ଯଦି କାଢ଼ିଛନ୍ତି ନିୟମଟା ତାକୁ ଟିକେ ଜାଗ୍ରତ କରିକି ସତରେ ଲୋକମାନଙ୍କ ସାମ୍ନାକୁ ଆଣିଲେ ଟିକେ ଭଲ ହୁଅନ୍ତା।